ତେବେ ଏହି ପ୍ରକାର ଯେଉଁ ଅନ୍ୟ ସାଧନ ଗୁଡ଼ିକ କୁହନ୍ତି, ଏହି ମନ୍ତ୍ରକୁ ଛାଡ଼ି କୁହନ୍ତି, गीता और भागवत पढ़े ना बूझे शब्द ठिकाने नू। ଗୀତା ଆଉ ଭାଗବତ ପଢ। ଗୀତାରେ କୋଉଠି ଲେଖା ଅଛି ଯେ ହରେ କୃଷ୍ଣ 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 ହରେ ରାମ ହରେ ରାମ? ଲେଖା ଅଛି କୋଉଠି? ପୁଣି ଗୀତାଜୀଙ୍କୁ ପଢ କୋଉଥିପାଇଁ କହୁଛ? ଆଉ ଲୋକବେଦକୁ ଆଧାର ବନେଇ ନିଜର ଜୀବନକୁ ବ୍ୟର୍ଥ କରୁଛ। ଆମକୁ ନିଜର ପୁଣ୍ୟ ସଦ୍ଗ୍ରନ୍ଥକୁ ପୁନର୍ବାର ସମ୍ଭାଳିବାକୁ ପଡିବ। ଏବେ ଗୀତାଜୀ ଅଧ୍ୟାୟ 16ର ଶ୍ଲୋକ 23, 24ରେ ବିଲକୁଲ କନସେପ୍ଟ କ୍ଲିୟର କରିଦେଲେ। ଶାସ୍ତ୍ର ବିଧିକୁ ତ୍ୟାଗ କରି ଯିଏ ମନମାନି ଆଚରଣ କରନ୍ତି, ତାଙ୍କୁ ନା କୌଣସି ସୁଖ ମିଳେ, ନା ଗତି ମୁକ୍ତି ମିଳେ, ନା ତାଙ୍କର କିଛି ସିଦ୍ଧି ମାନେ ପ୍ରାପ୍ତ ହୁଏ। କାହିଁକି ନା ସିଦ୍ଧି ଆମକୁ ସତଲୋକ ନେଇଯିବ, ଆମକୁ ତାର ଦୁରୁପଯୋଗ କରିବାର ନାହିଁ। ତେବେ ତାଙ୍କୁ କୌଣସି ସିଦ୍ଧି ପ୍ରାପ୍ତ ହୁଏନି। ତାଙ୍କର କାର୍ଯ୍ୟ ଯାହା, ଯେଉଁ ଉଦ୍ଦେଶ୍ୟ ନେଇ ଆସିଛନ୍ତି, ତାହା ସିଦ୍ଧି ହେଇପାରେ ନାହିଁ। ଆଉ 24 ଶ୍ଲୋକରେ କୁହାଯାଇଛି, ତୋ ସକାଶେ ଅର୍ଜୁନ, କର୍ତ୍ତବ୍ୟ ଏବଂ ଅକର୍ତ୍ତବ୍ୟର ବ୍ୟବସ୍ଥାରେ ଶାସ୍ତ୍ର ହିଁ ପ୍ରମାଣ ଦିଏ। କାହାର କୁହାଶୁଣା କଥାରେ ଆଦୌ ବିଶ୍ୱାସ କର ନା। ସଦ୍ଗ୍ରନ୍ଥରେ ଯାହା ଅଛି ମାନ। ପୁଣ୍ୟାତ୍ମା ମାନେ ଆଜି ଯାହା ଆମ ସଦ୍ଗ୍ରନ୍ଥ କହୁଛି, ସେଇ ଅନୁସାରେ ସାଧନା କରିବାକୁ ପଡିବ। ଏବେ ଆମର ସଦ୍ଗ୍ରନ୍ଥ କଣ କହୁଛି? ପରମାତ୍ମା କୁହନ୍ତି, ସର୍ବପ୍ରଥମେ ଆମକୁ କମ୍ପ୍ଲିଟ, ଯାହା ସମ୍ପୂର୍ଣ୍ଣ ଆଧ୍ୟାତ୍ମ ଜ୍ଞାନ ସହିତ ପରିଚିତ ହେବାକୁ ପଡିବ ଆଉ ତତ୍ ବ୍ରହ୍ମ ସହ ପରିଚିତ ହେବାକୁ ପଡିବ। ସେ କିଏ, କେମିତି ଆସେ ଆଉ ରହେ କେଉଁଠି? ଋଗ୍ବେଦ ମଣ୍ଡଳ 9, ସୂକ୍ତ 86ର ମନ୍ତ୍ର 26, 27ରେ, ଋଗ୍ବେଦ ମଣ୍ଡଳ 9, ସୂକ୍ତ 82ର ମନ୍ତ୍ର 1, 2, 3ରେ, ଋଗ୍ବେଦ ମଣ୍ଡଳ 9, ସୂକ୍ତ 96ର ମନ୍ତ୍ର 16 ଠାରୁ 20 ଯାଏ, ଆହୁରି ବି ଅନେକ ସ୍ଥାନରେ ଋଗ୍ବେଦ ମଣ୍ଡଳ 9, ସୂକ୍ତ 1 ଏବଂ ମନ୍ତ୍ର 8, 9ରେ ଏହା ସ୍ପଷ୍ଟ କରିଦେଇଛି ପରମାତ୍ମା କେମିତି ଲୀଳା କରନ୍ତି। ତାହେଲେ ଆମେ ପ୍ରଥମେ ପରମାତ୍ମାଙ୍କୁ ଚିହ୍ନିବା ଦରକାର ଯେ ସେ ପରମାତ୍ମା କିଏ ଆଉ କିପରି ଲୀଳା କରନ୍ତି। ଆଜକୁ 600 ବର୍ଷ ପୂର୍ବରୁ ପରମେଶ୍ୱର କବୀର ଦେବଜୀ ସେଇ ପରମାକ୍ଷର ବ୍ରହ୍ମ, ଯେମିତିକି ସେ ତିନି ସ୍ଥିତିରୁ ନିଜ ଲୀଳା କରନ୍ତି, ସେଥିରୁ ଯେଉଁ ଏକ ଲୀଳାର we, ମାନେ ଯେଉଁ ପ୍ରକାରରେ ଗୋଟେ ବାଳକ ରୂପ ଧାରଣ କରି ପ୍ରକଟ ହୁଅନ୍ତି, ସନ 1398, ସମ୍ଭବତଃ 1455 ଏବଂ ଜ୍ୟେଷ୍ଠ ସୁଦୀ ପୂର୍ଣ୍ଣମାସୀ, ଅର୍ଥାତ୍ ଜ୍ୟେଷ୍ଠ ଶୁକ୍ଳପକ୍ଷର ଶେଷ ତିଥି, ସେଇ ପୂର୍ଣ୍ଣିମାରେ ପରମାତ୍ମା ସତଲୋକରୁ ଚାଲି କରି ଗତି କରି ଆସିଲେ ଆଉ ସେଠାରେ ପ୍ରକଟ ହେଇଗଲେ। ଏବେ ପୁଣ୍ୟାତ୍ମା ମାନେ, ଏହା ସହିତ ଆପଣଙ୍କୁ ସଦ୍ଗ୍ରନ୍ଥ ସହ ପରିଚିତ କରାଇବା ଅନିବାର୍ଯ୍ୟ ହେଇପଡ଼ିଛି। ଏ ଦାସର ଏହା ତାର କର୍ତ୍ତବ୍ୟ। ଆପଣଙ୍କୁ ଏଥିପାଇଁ ପରମାତ୍ମା ଶିକ୍ଷା ଦେଇଛନ୍ତି ଯେ ଆପଣ ପରମାତ୍ମାଙ୍କୁ ଚିହ୍ନି ରଖନ୍ତୁ ନା, ନିଜର ଭରଣ ପୋଷଣ ପାଇଁ ଏ ଶିକ୍ଷାର ଆଦୌ ଆବଶ୍ୟକ ନାହିଁ। ପ୍ରଥମେ ଆମ ପୂର୍ବପୁରୁଷ ଥିଲେ, ଅତି ସାଧାରଣ ଭାବେ ନଡ଼ା ଛପର ଘର ତିଆରି କରି ସେ ବସବାସ କରୁଥିଲେ। 10 10, 20 20 ପିଢ଼ି ଏଥିରେ ଚଳି ଆସିଥିବେ, ଏଠାରୁ ଟାଇମ୍ ପାସ୍ କରି ଚାଲି ଯାଇଥିବେ। ଯେବେଠାରୁ ଏହି ଶିକ୍ଷା ମିଳିଲା ଆମକୁ, ଏ ଭୌତିକ ସୁଖକୁ ଘୃଣା ଆସିଗଲା। ବିନା ଦୁଃଖ ଆଉ ବିନା ଟେନସନରେ ଗଣିବାକୁ ପଡ଼ିବ। ଏବେ ତାଙ୍କୁ ଦେବା ଅନିବାର୍ଯ୍ୟ ଥିଲା। ପ୍ରଥମେ ପରମାତ୍ମା ଏ ବିଷ ଆପଣଙ୍କ ଉପରେ ଛୁଇଁବାକୁ ଦେଲେ ନାହିଁ। ଏବେ ଏଇଥିପାଇଁ ଏହି ଶିକ୍ଷା ଆପଣଙ୍କୁ ଶୋଭା ଦେଉଛି। କିନ୍ତୁ ଭଲ, ଏଇ ଦୃଷ୍ଟିକୋଣରୁ ଭଲ ଯେ ଆମେ ଭଗବାନଙ୍କୁ ଚିହ୍ନି ନେବା ଫାଷ୍ଟ। ଆଉ ବାକି ଡକ୍ଟର ବନିଲେ, ଇଞ୍ଜିନିୟର ବନିଗଲେ, ହଁ, ଆଉ କିଏ ଆଇଏଏସ୍, ଆଇପିଏସ୍ ବନିଗଲେ, ଇଏ ତ ପେଟ ପାଇଁ ସବୁ ନାଟ। ସେଥିପାଇଁ କିନ୍ତୁ ଏହା ଜରୁରୀ ନୁହେଁ ଆମ ପାଇଁ। ନିଜ ପାଇଁ ଦି ଖଣ୍ଡ ରୋଟି ଦରକାର ଥିଲା। ଆରାମରେ ସରଳ ଭାବରେ ରହେ ଯେଉଁ ଜୀବ, ସେ ସୁଖୀ। କେହି ବି ପ୍ରାଣୀ ସୁଖୀ ନୁହଁ। ସେ ଯେତେ ବଡ଼ ଅଫିସର ହଉ କି ବଡ଼ ଅଧିକାରୀ ହଉ, ସେ ମନ୍ତ୍ରୀ ହଉ ବା ମୁଖ୍ୟମନ୍ତ୍ରୀ ହଉ, ତା ପାଖରେ ସୁଖ ନାମକ କୌଣସି ଜିନିଷ ନାହିଁ। କାହିଁକି ନା ଆମେ ଜାଣିନାହାନ୍ତି। ପରମାତ୍ମା ଆମକୁ କହିଲେ ଯେ କୌଣସି ବ୍ରହ୍ମାଣ୍ଡ ଭିତରେ ସୁଖ ବୋଲି କିଛି ନାହିଁ। ଏହା ଭଲ ଲାଗୁଥାଇପାରେ ତମକୁ, ହେଲେ ଯେଉଁ ଶିକ୍ଷା ମିଳିଛି ତମକୁ, ଏହାର ଉଦ୍ଦେଶ୍ୟ ହେଲା ଭଗବାନଙ୍କୁ ଚିହ୍ନି ପାରିବା, ଜଞ୍ଜାଳ ମୁକ୍ତ ହେଇ ସେଠାକୁ ଚାଲିଯିବା। ଆଉ ସେଠାକୁ ଚାଲିଯିବା ଯୋଉଠି ଜରା ଆଉ ମରଣ ହୁଏନି, ସେଠାରେ ବୃଦ୍ଧ ଅବସ୍ଥା ହୁଏ ନାହିଁ, ସେଠାରେ ମୃତ୍ୟୁ ହୁଏ ନାହିଁ। ତେବେ ଆମେ ସେଠି ରହିବା, ଏଠି କଣ କରିବା? ଆଜି କେହି କେତେ ସୁଖରେ ଥିଲେ ସୁଦ୍ଧା ଆପଣଙ୍କ ପାଖରେ ଛୁଆ ବି ଅଛନ୍ତି, ଭଲ ସନ୍ତାନ ବି ଅଛନ୍ତି, ଆଉ ପାଖରେ ଏଠି ସାଂସାରିକ ଭୌତିକ ସୁଖ ବି ଅଛି। ଏଠି ଖାଲି ମୃତ୍ୟୁ ହେବ। ଭକ୍ତି ବିନା ହର ଜନ୍ମରେ ଗଧ ବନିଯିବ। ସେ ଥାଟବାଟ କୋଉ କାମକୁ ଯାହାକୁ ଛାଡ଼ିକରି ଚାଲିଗଲା, କୋଉ କାମରେ ଆସିଲା? ତେଣୁ ପରମାତ୍ମା କୁହନ୍ତି, ମୃତ୍ୟୁ ତ ହବ ହିଁ ହବ, ଆଉ ପରିବାରର କେହି ସାଥିରେ ଯିବେ ନାହିଁ। ଏଇ ରାସ୍ତାରେ ରହି ପିଲାଙ୍କୁ ମଧ୍ୟ ଏଇ ମାର୍ଗରେ ଲଗାଅ, ଏଇ ସିଡ଼ିରେ ଚଢ଼େଇ ଦିଅ ତାଙ୍କୁ ବି, ଆଉ ଆଶା କର ଯେ ପୁନର୍ବାର ଏଠିକି ନ ଆସିବା ପାଇଁ। ହେ ଭଗବାନ, ସ୍ୱପ୍ନରେ ବି ଭାବିନି ପୁଣି ଥରେ ଏଠାରେ ମୋର ଜନ୍ମ ହେଉ। ପୁନର୍ବାର ଜନ୍ମ ହେଲେ ପୁଣି ଏ ଦୁର୍ଗତି ଆରମ୍ଭ ହବ। ଏବେ ଯାତ୍ରା କରୁଛ ତମେ, କେଜାଣି କେବେ ପୁରା ହେଇଯିବ, କେବେ ଛାଡ଼ିକି ଯିବାକୁ ପଡ଼ିବ। ଏଭଳି ଦୁଶ୍ଚିନ୍ତାରେ ଆମେ ଜିଉଛୁ। ବିଲକୁଲ ଅଚିନ୍ତା ପରିବେଶ ସଜେଇ ଦଉଛୁ। ନାଚି କୁଦି, ବାଗଡ଼ା ନାଚି ନାଚିବା, କୁଦିବା, ଏମିତି ଗୀତ ଶୁଣିବା, ଫିଲ୍ମ ଦେଖିବା, ଗୀତ ଶୁଣିବା, ଇଏ କି ପ୍ରକାର ରୁଚି ବନିଯାଇଛି ଆପଣମାନଙ୍କର? ଘୃଣା ଲାଗୁଛି। ଏ ଜ୍ଞାନକୁ ତୁମେ ବୁଝିପାରିଲନି। ହେଲେ ଆମକୁ ସେଇ ପରମାତ୍ମା କଣ କହିବାକୁ ଆସିଥିଲେ ଆମ ପାଇଁ? ଆଉ ତମେ ଏଠି ପଡ଼ିଛ, ବାହାର ଏଠାରୁ, ଏଠାରୁ ଯିବାକୁ ମନ ଛାଡୁନି ତୁମର। ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମ ଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମ ଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ